ଗୋଟେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଇ ଯଜ୍ଞ ସରିଲା ପରେ ମହାପ୍ରଭୁଙ୍କ ପାଖରେ 108 ଜଳରେ ମହାପ୍ରଭୁ ସ୍ନାନ କଲେ। ଆଜି ହେଉଛି ମହାପ୍ରଭୁ ଅଲାରନାଥଙ୍କର ପୁଷ୍ୟାଭିଷେକ। ଗତକାଲି ଠାରୁ ତୀର୍ଥକ୍ଷେତ୍ର ମାନଙ୍କର ଜଳ ସଂଗ୍ରହ ହୋଇଛି। ଅର୍ଜୁନେଶ୍ୱର ଏବଂ ପାଖାପାଖି ଯେଉଁ ଆମେ କହିବା ଭାର୍ଗବୀ ନଦୀର ମଧ୍ୟ ଜଳ ସଂଗ୍ରହ ହୋଇଛି ଏବଂ ମହାନଦୀରୁ ଜଳ ସଂଗ୍ରହ ହୋଇଛି। କ'ଣ ପରମ୍ପରା ରହିଛି, କ'ଣ ରୀତି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜ୍ଞା, ପୁଷ୍ୟାଭିଷେକ ହେଉଛି ମହାପ୍ରଭୁ ଅଲାରନାଥଙ୍କର। ଗତକାଲି ଠାରୁ ଜଳ ସଂଗ୍ରହ ହୋଇଛି ତୀର୍ଥକ୍ଷେତ୍ରମାନଙ୍କରେ, ଯେମିତି ଅର୍ଜୁନେଶ୍ୱର ଜଳ ସଂଗ୍ରହ ହୋଇଛି, ଭାର୍ଗବୀ ନଦୀର ମଧ୍ୟ ଜଳ ସଂଗ୍ରହ ହୋଇଛି, ଏପଟେ ମଧ୍ୟ ଆମେ ଯଦି କହିବା ମହାନଦୀରୁ ମଧ୍ୟ ଜଳ ସଂଗ୍ରହ କରାଯାଇଛି, କ'ଣ ପରମ୍ପରା ରହିଛି ମହାପ୍ରଭୁ ଅଲାରନାଥଙ୍କର? ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଅଲାରନାଥଙ୍କ ପୀଠରେ ପବିତ୍ର ପୁଷ୍ୟାଭିଷେକ ନୀତି ଆରମ୍ଭ ହୋଇଛି। ପୂର୍ବରୁ ଗତକାଲି ଠାରୁ ଯେଉଁ ପଞ୍ଚତୀର୍ଥର ଜଳ ସଂଗ୍ରହ ହୋଇକି ସଂଗୃହତ ହୋଇକି ଥିଲା, ସେ ଆଜି ମହାପ୍ରଭୁଙ୍କ ପୀଠରେ ଲାଗି ହେବ, ମହାପ୍ରଭୁଙ୍କ ପାଖରେ ଲାଗିହେଲା। ଆଜି ରାତି 3ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତି ବଢ଼ିବା ପରେ ତଡ଼ପ ଲାଗି କରାଯାଇ ଅବକାଶ ନୀତି ସରିଲା। ଗୋପାଳ ବଲ୍ଲଭ ଉଠିବା ପରେ 8:30 ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ, 1:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିଲା ପରେ ଆମର ଚୈତନ୍ୟ ଚକଡ଼ାରେ ଆମର ମନ୍ଦିର ପୁରୋହିତଙ୍କ ଦ୍ୱାରା ଗୋଟେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଇ ଯଜ୍ଞ ସରିଲା ପରେ ମହାପ୍ରଭୁଙ୍କ ପାଖରେ 108 ଜଳରେ ମହାପ୍ରଭୁ ସ୍ନାନ କଲେ। ତାପରେ 108 ଜଳରେ ସୁବାସିତ ଜଳରେ ସ୍ନାନ କରିସାରିବା ପରେ ଆଜି ରାଜାଧିରାଜ ବେଶରେ ମହାପ୍ରଭୁ ଅଲାରନାଥ ଦର୍ଶନ ଦେବେ। ଏ ରାଜାଧିରାଜ ବେଶ ସମୟ ଭିତରେ ତାପରେ ମହାଲକ୍ଷ୍ମୀଙ୍କୁ, ଆଜି ମହାଲକ୍ଷ୍ମୀ ନାରାୟଣ ଭେଟ ଅଛି ଗୋଟେ, ତେଣୁ ମହାଲକ୍ଷ୍ମୀଙ୍କୁ ଚାରିପଟ ଆଦୃତ ମାନେ କପଡ଼ା ଦ୍ୱାରା, ବସ୍ତ୍ର ଦ୍ୱାରା ଚାରିପଟ ଆବୃତ ହୋଇଥିବ। ଆମର ହାନ୍ଦୁଳା ଯେଉଁ ଅଛି, ହାନ୍ଦୁଳାରେ ମହାଲକ୍ଷ୍ମୀଙ୍କୁ ବସାଇ ମନ୍ଦିର ଚାରିପଟେ ଗୋଟିଏ ଘର ପରିକ୍ରମା କରିଲା ପରେ ତାପରେ ଗରୁଡ଼ ସ୍ତମ୍ଭ ନିକଟରେ ମହାଲକ୍ଷ୍ମୀଙ୍କୁ ରଖାଯିବ। ମହାଲକ୍ଷ୍ମୀଙ୍କ ସେତିକିବେଳେ ମାନେ ତାଙ୍କର ଯେଉଁ ପରଦା ପଡ଼ିଥିବ ଚାରିପଟେ, ସେ ପରଦାଟା ଖୋଲା ହେବ। ତାପରେ ଏକ ସଙ୍ଗରେ ମହାପ୍ରଭୁଙ୍କୁ ଆଳତୀ କରାଯିବ, ମହାପ୍ରଭୁଙ୍କୁ ବନ୍ଦାପନା କରାଯିବ, ମହାଲକ୍ଷ୍ମୀଙ୍କୁ ଆଳତୀ କରାଯିବ, ମହାଲକ୍ଷ୍ମୀ ବି ବନ୍ଦାପନା କରାଯିବ। ତେଣୁ ଆଜି ଗୋଟେ ବିଶେଷ ମୁହୂର୍ତ୍ତ, ସେଠି ମହାଲକ୍ଷ୍ମୀଙ୍କର ଧୂପ ଅଛି। ଧୂପ ସରିଲା ପରେ ମହାଲକ୍ଷ୍ମୀ ତାଙ୍କ ସ୍ୱସ୍ଥାନକୁ ବିଜେ କରିବେ। 6:30 ବେଳକୁ ମହାପ୍ରଭୁଙ୍କର ଯେଉଁ ରାଜାଧିରାଜ ସହିତ ସେଇଟା ଓଲାଗି ହୋଇକରି ମହାପ୍ରଭୁଙ୍କୁ ମଙ୍ଗଳ ଆଳତି କରାଯିବ। ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ସାଧାରଣ ବିଷୟରେ ଘୋଡ଼ଲାଗି ବେଶ ଚାଲିଛି, ଘୋଡ଼ଲାଗି ବେଶରେ ମହାପ୍ରଭୁ ଦର୍ଶନ ଦେବେ। 8:30 ବେଳକୁ ମହାପ୍ରଭୁଙ୍କର ହେବ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର, ତାପରେ 9:30 ବେଳକୁ ବଡ଼ସିଂହାର ବେଶ, 10:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ହେବ, ରାତି 10:30 ବେଳକୁ ମହାପ୍ରଭୁ ପହଡ଼ ହେବେ। ଜୟ ଅଲାରନାଥ। ନିଶ୍ଚିତ ଭାବରେ ଆମେ ଆଲୋଚନା କରିଥିଲୁ ପଞ୍ଚତୀର୍ଥ ଜଳରେ ମହାପ୍ରଭୁ ଅଲାରନାଥ ସ୍ନାନ କରିଛନ୍ତି ଏବଂ ସଂସ୍କୃତି ଗବେଷକ ରହିଛନ୍ତି ବିଭୁ ଦାସ ଭିକାରୀ ଚରଣ ଜେନା, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମହାପ୍ରଭୁ ଅଲାରନାଥ ଆଜି ପଞ୍ଚତୀର୍ଥ ଜଳରେ ସ୍ନାନ କରିଛନ୍ତି ଏବଂ ଆଜି ମହାପ୍ରଭୁଙ୍କୁ 108 କଳସରେ ମଧ୍ୟ ସ୍ନାନ କରାଯାଇଛି, କ'ଣ ରହିଛି ରୀତି, କ'ଣ ରହିଛି ପରମ୍ପରା? ଭଗବାନ ଶ୍ରୀ ଅଲାରନାଥ ହେଉଛନ୍ତି ଆଦିନାଥ, ସତ୍ୟଯୁଗର ଠାକୁର, ବ୍ରହ୍ମା ସମ୍ପୂଜିତ ଠାକୁର। ତେଣୁ ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଜନ୍ମଦିନରେ ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନ ବେଦୀ ଉପରେ 108 ମାଠିଆ ପାଣି ପ୍ରତ୍ୟକ୍ଷ ସ୍ନାନ କରନ୍ତି ଏବଂ ଭଗବାନ ଶ୍ରୀ ଅଲାରନାଥ ପୁଷ ପୂର୍ଣ୍ଣମୀରେ 108 ମାଠିଆ ଜଳରେ, ଦିବ୍ୟ ଅଭିମନ୍ତ ଜଳରେ, ତୀର୍ଥ ଜଳରେ ସ୍ନାନ କରନ୍ତି ଏବଂ ରାଜାଦି ରାଜ ବେଶ ହୁଅନ୍ତି। ତେଣୁ ପଞ୍ଚତୀର୍ଥ ମହୋଦଧିର ଜଳ, ଅର୍ଜୁନ ସରର ଜଳ, ବାଙ୍କି ମୁହାଣି ତ୍ରିବେଣୀ ଘାଟର ଜଳ ଏବଂ ମଣଇ କୂଅ, ଗଙ୍ଗା ଯମୁନା କୂଅର ଜଳରେ ଅଭିମନ୍ତ ପୂର୍ବଦିନ, କାଲି ତ ଥାଟ ପଟୁଆରରେ ଛତି ତରାସ ଆଲଟ ଚାମର ଘଣ୍ଟ ମର୍ଦଳ ସଂକୀର୍ତ୍ତନ ଖୋଳ କରତାଳ ବୀର ତୁଳ ବାଦ୍ୟ ଭିତରେ ଭଗବାନଙ୍କର ସେ ଅଭିମନ୍ତିତ ତୀର୍ଥ ଜଳ ଆନୟନ ହୋଇ ବର୍ତ୍ତମାନ କର୍ପୂର, ଅଗୁର, କସ୍ତୁରୀ, ଚନ୍ଦନ, ଚୁଆ, ଘୃତ ଏସବୁ ଦିଆଯାଇ ଅଭିମନ୍ତେ ରହିବେ ଏବଂ ଅଧିବାସ ପରେ, ପୂର୍ବଦିନର ଅଧିବାସ ପରେ ପୁଷ ପୂର୍ଣ୍ଣିମା ଦିନ ଭଗବାନ ଦିବ୍ୟ ସ୍ନାନ ହୁଅନ୍ତି। ବର୍ତ୍ତମାନ ତ ଆପଣମାନେ ଦେଖିଲେ 108 ମାଠିଆ ପାଣିରେ ପ୍ରତ୍ୟକ୍ଷ ସ୍ନାନ କଲେ ଭଗବାନ ଆଦିନାଥ, ଆଦାନୁଲମ୍ବିତ ବାହୁ ଜଗନ୍ନାଥ ଭଗବାନ ଶ୍ରୀ ଅଲାରନାଥ। ଏବଂ ଇଏ ଯେଉଁ ସ୍ନାନ, ପ୍ରତ୍ୟକ୍ଷ ସ୍ନାନ ଜଗନ୍ନାଥଙ୍କର ଶରୀରରେ ଆମେ ପାଣି ଢାଳିଥାଉ ଜ୍ୟେଷ୍ଠ ପୂର୍ଣ୍ଣିମୀରେ ଏବଂ ଅଲାରନାଥଙ୍କ ଦିବ୍ୟ ଶରୀରରେ ଆମେ ପାଣି ଢାଳିଥାଉ ପୁଷ ପୂର୍ଣ୍ଣମୀରେ। ଏବଂ ଆଜି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେଠି ସିଂହାସନ ଉପରେ ଅଯୋଧ୍ୟାନାଥ ବେଶ, ରାମ ଲକ୍ଷ୍ମଣ ସୀତା ହନୁମାନ ସବୁ ସେଠି ବିଦ୍ୟମାନ ସିଂହାସନ ଉପରେ ହେଲା ବେଳେ ଏଠି ଭଗବାନ ଅଲାରନାଥ ରାଜରାଜେଶ୍ୱର ବେଶ, ରାଜାଧିରାଜ ବର୍ତ୍ତମାନ ପ୍ରଭୁ ରାଜମୁକୁଟ ପିନ୍ଧିବେ, ରାଜାର କୋଟ୍ ପିନ୍ଧିବେ ଏବଂ ଗଳାରେ ହାର, କେଉର, ପାଉଜି ପ୍ରତ୍ୟେକ ଦିବ୍ୟ ଆଭୂଷଣରେ ପ୍ରଭୁ ଭୂଷିତ ହେବେ ଏବଂ ରାଜରାଜେଶ୍ୱର ବେଶ ପୁଷ ପୂର୍ଣ୍ଣମୀ ଭଗବାନଙ୍କର ଏକ ଦିବ୍ୟ ସ୍ନାନର ପୂର୍ଣ୍ଣମୀ ଏବଂ ପଞ୍ଚତୀର୍ଥ ଜଳକୁ ଭଗବାନ ସ୍ନାନ ରୂପରେ ଗ୍ରହଣ କରନ୍ତି ଏବଂ ପ୍ରକୃତି ପୁରୁଷର ଇଏ ଗୋଟେ ସଂଯୋଗ, ଇଏ ଦିବ୍ୟ ସଂଯୋଗ। ଆମ ଅର୍ଜୁନ ସର ହେଉଛନ୍ତି ଜଗନ୍ନାଥଙ୍କର ପଞ୍ଚତୀର୍ଥ ଭିତରେ ମଧ୍ୟ ଅର୍ଜୁନ ସର ଥିଲେ,
जेते बेले महाभारत रे पंचपांडव आसी चंती जेते बेले लोमस ऋषि कहले तमे त आसी जो युधिष्ठिर केवल तमे महोदधि रे स्नान करिवो सिए चारि भाई एवं द्रौपदी गले आमे कोन स्नान जेबु ना तमे जदि स्नान करिवो ब्रह्ममन देखै चंती माइल नदी परे ब्रह्ममन ब्रह्मगिरी अर्जुन सरोवर तमे जदि दिव्य स्नान करिवो ताहाले महोदधि रे फल प्राप्ति हबो से पंचपांडव स्नान कला परे शिव पूजा करि चंती युधिष्ठिर जहाँ को पूजा कले तांको ना होची श्री महादेव एवं भीमेश्वर जहाँ को पूजा भीमेश्वर तांको ना भीमेश्वर थिला अर्जुन जहाँ को पूजा कले तांको ना हला सबरेश्वर कारण जारा सबरंकर सिटी गोटे मंदिर एबे भी अछि अर्जुन सर पाखरे अर्जुन हले सबरेश्वर नकुल हले नागेश्वर एमती पूजा करी गला पर जेते वीर कर्ण आसिले लोमस कहिले जे पंच पांडव स्मृति उद्देश्य जो पांच भाई शिवलिंग को पूजा करथिले तेणु श्री महादेव युधिष्ठिर रूप में प्रतीयमान हेले भीमेश्वर भीमेश्वर हेले आउ सबरेश्वर अर्जुन हेले एवं नागेश्वर नकुल हेले एवं निजे कर्ण जो शिवलिंग पूजा करथिले जोगेश्वर जगतीश्वर तापर वीरकर्ण रूप में प्रतीयमान हेले सेही स्मृति को बहन करछन्ती आज भगवान श्री अलारनाथ दिव्य पंचतीर्थ जल रे अभिमंत्रित जल रे एवं चुआ चंदन कसूरी अगुरु चंदन घृत समस्त मिसी जाइफल मिसिला परे प्रभु अभिमंत्रित जल में 108 माठिया स्नान करछन्ती एवं राजा आदि राजेश्वर बेसराजी भक्त मान दर्शन देवे जय श्री अलारनाथ। निश्चिंत भाव में आम आलोचना करूँ संस्कृति गवेशक विभुदास भिकारी चरण जेना रही थे आलोचना करूँ आज महाप्रभु अलारनाथ पुष्याभिषेक होती 108 कलश से स्नान कर पंचतीर्थ जल में महाप्रभु स्नान कर आज महाप्रभु अलारनाथ पीठ चलचंचल रही भक्त मैंने आज महाप्रभु आसुंच महाप्रभु अलारनाथ को दर्शन करुँच ब्रह्मगिरी बालुकी नायक ओडिशा भास्कर।